ମୋ ନାଁ ସ୍ନିଗ୍ଧାମୟୀ ପାଣିଗ୍ରାହୀ, ମୁଁ ହୀରାକୁଦରୁ ଆସିଛି। ଆଉ ଆଜି ମହାଳୟା ମାଆଙ୍କର ଗୋଟେ ସ୍ୱତନ୍ତ୍ର ବେଶ, ଯେଉଁଟାକି ବର୍ଷକୁ ଥରେ ଆମକୁ ଦେଖିବାକୁ ମିଳେ। ସେଥିପାଇଁ ପ୍ରତିବର୍ଷ ଆମେ ଚେଷ୍ଟା କରୁ ଆଉ ପ୍ରତିବର୍ଷ ଆସୁ ମଧ୍ୟ ମାଆଙ୍କର ଦର୍ଶନ ପାଇଁ। ବହୁତ ଖୁସି ଲାଗେ, ଭିଡ଼ ହୋଇଥାନ୍ତି ଲୋକ, ଭଲ ଲାଗେ ମାଆଙ୍କ ଦର୍ଶନ କରିବା ପାଇଁ। ଧବଳମୁଖୀ ଦର୍ଶନ ବର୍ଷକୁ ଥରେ ମିଳେ ମାଆଙ୍କର, ସେଥିପାଇଁ ବହୁତ ଖୁସି ଲାଗେ, ଭଲ ଲାଗେ। ପରିବାରର ସୁଖ ଶାନ୍ତି ପାଇଁ ଆମେ ପ୍ରତିବର୍ଷ ଆସିକି ଏଠି ମାଆଙ୍କ ପାଖରେ ପ୍ରାର୍ଥନା କରୁ। ହେଲା।